ଭଲସେ ଟିକେ ତାରିଫ। ମୁଡ୍ ଅଫ୍, ଗାଡ଼ି ଖରାପ। ଆଜି ଆମେ ଯାଉଛୁ ଗୋଟେ ବହୁତ ସୁନ୍ଦର ଜିନିଷ ଆଣିବା ପାଇଁ। ସେଇଟା ହେଉଛି ମୋ ପାଇଁ ଆଣିବା ପାଇଁ ଯାଉଛୁ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ବହୁତ ଟାଇମ୍ରୁ ମୁଁ ଭାବିଥିଲି କି ମୁଁ ସେଇଟା ନେବି, ହେଲେ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ନେଇପାରୁନଥିଲି। ତ ଆଜି ଆପଣ ଦେଖିପାରିବେ କି ମୁଁ ଆଜି କ'ଣ ପାଇଁ କୁଆଡ଼େ ଯାଉଛି। ଏଇଠି ଆମେ ରେଡ଼ି ହେବା ପାଇଁ ଆସିଗଲୁ। ମୁଁ ହଜବେଣ୍ଡକୁ ପଚାରୁଛି କି ଏଇ କଲର୍ଟା ଠିକ୍ ଲାଗୁଛି? ସେ ଏମିତି ହିଁ ହଁ ହଁ ମାରିଦେଇକି ଚାଲେ। ତା ଫାର୍ଷ୍ଟ ମୁଁ ସ୍କିନ୍ କେୟାର୍ କରିବି, ତାପରେ ମେକଅପ୍ କରିବି। ଯେବେ ବି ମୋ ମେକଅପ୍ ହୁଏ, ମୋତେ ଥରେ ଥରେ ଛୋଟବେଳ କଥା ମନେ ପଡ଼ିଯାଏ। ମୁଁ ଛୋଟ ଥିଲାବେଳେ ସ୍କୁଲ ଟାଇମ୍ରେ ମୋ ମମିକୁ ମୁଁ ସବୁବେଳେ କହୁଥିଲି, ମୁଁ ଏତେ ଡାର୍କ କ'ଣ ପାଇଁ, ମୋ ଆଖି ଏତେ ବଡ଼ ବଡ଼ କ'ଣ ପାଇଁ? ମୋ ମମି ପଚାରୁଥିଲା କି କାଇଁ, କ'ଣ ଅସୁବିଧା ହେଲା, କିଛି ପ୍ରୋବ୍ଲେମ୍ ନାହିଁ ତ? ମୁଁ କହୁଥିଲି ନାଇଁ, ମୋ ସାଙ୍ଗମାନେ ସ୍କୁଲରେ ମୋତେ ସବୁବେଳେ ବୋଲି କରନ୍ତି କି ଆରେ ତୋ ଆଖି ଏତେ ବଡ଼ ବଡ଼, ତୋ ଆଖି ଗୁଲଗୁଲା ଭଳିଆ। ତ ସେଇ ଟାଇମ୍ରେ ମୋତେ ଏତେ ଖରାପ ଲାଗୁଥିଲା କି ମୁଁ ଏମିତି କ'ଣ ପାଇଁ ଦେଖାହେଉଛି, ମୁଁ ବିଲକୁଲ ସୁନ୍ଦର ନୁହଁ। ମାନେ ମୋ ନିଜ ଉପରେ ହିଁ ମୋତେ ଏତେ କେବେ କନଫିଡେନ୍ସ ହିଁ ଆସିନି। ସେଇ ଟାଇମ୍ କଥା ଭାବିଲେ ମୋତେ ବହୁତ ହସ ଲାଗେ। ମୁଁ ସେଇ ଟାଇମ୍ରେ ଭାବୁଥିଲି ଗୋରା ହେବା ହିଁ ସବୁ କିଛି, ସୁନ୍ଦର ଦେଖାହେବା ବହୁତ ଜରୁରୀ, ଯେଉଁଟାକି ମୁଁ ବିଲକୁଲ ନଥିଲି। ଏବେ ଜାଣିଲି ସୁନ୍ଦର ହିଁ ସବୁ କିଛି ନୁହଁ। ଏବେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଆମେ ଏବେ ବାହାରିଥିଲୁ ଯିବା ପାଇଁ, ଗାଡ଼ି ଖରାପ ହେଇଗଲା, ମୁଡ୍ ଅଫ୍ ହେଇଗଲା। ସୁଟ୍ କଲି କି ମୁଁ ବ୍ଲଗ୍ ବନେଇବି, ଗାଡ଼ି ଖରାପ। 2 ଘଣ୍ଟା ମା ପୁଅ ମୁହଁ ଶୋଇ ଫୁଲା ପଡ଼ିଲୁ ଫୁଲା ଆସିକି ଘରକୁ। ଦେଖାଯାଉଛି। ତାପରେ ହଜବେଣ୍ଡ କହୁଛନ୍ତି, ଚାଲ ଚାଲ, ଯିବା ଯିବା, ଗାଡ଼ି ଠିକ୍ ହେଇଗଲା। ରେଡ଼ି ତ ହେଇଯାଇଛୁ। ଆମେ ଏମିତି ହିଁ ପଳେଇବୁ, ଆମେ ଏମିତି ହିଁ ପଳେଇବୁ। ମୁଁ ଖାଲି ଡ୍ରେସ୍ଟା ଖାଲି ଚେଞ୍ଜ କରିଦିଏ। ହେଇଗଲା ଗାଡ଼ି? ହଁ, ଗାଡ଼ି ରିପେୟାର ହେଇଗଲା, ବ୍ୟାଟେରୀ ନ୍ୟୁ ଲାଗିଲା। କମ୍ ଟଙ୍କାରେ? 6200। ଗାଡ଼ିରେ ଆମେ ବସିଯାଇଛୁ। ମୋ ପୁଅ ତା ହାଏ ସିଟ୍ରେ ଗେଲୁ। ବସିଯାଇଛି। ଗେଲୁ, ହାଏ ସେ କରିଦିଅ। ଯେବେ ବି ଯାଏ ଗାଡ଼ିରେ, ସେ ତା ଆଜି ପୁରା ସିଟ୍ରେ ହିଁ ଶାନ୍ତ ବସେ ହେଇଯାଇଛି। ଆଉ ଆରାମସେ ବସିଥାଏ, କିଛି ହଇରାଣ ସେ ବାହାରେ କରେନି ବସିକି ମୋତେ। ଦେଖୁଛି। ଗେଲୁ, ଭିଡ଼ିଓର ଷ୍ଟାର୍ଟିଂରେ ମୁଁ କହୁଥିଲି ହାଏ। ନା, ମୁଁ ଗୋଟେ ସ୍ପେଶାଲ୍ ଜିନିଷ ଆଣିବା ପାଇଁ ଯାଉଛି, ହେଲେ ଆମ ଗାଡ଼ି ଖରାପ ହେଇଗଲା। ତାପରେ ବହୁତ ଟାଇମ୍ ହେଇଗଲା, 2-3 ଘଣ୍ଟା ଆମ ଲେଟ୍ ହେଇଗଲା। ତ ଏବେ ତ ଷ୍ଟୋର୍ ବନ୍ଦ ହେଇଯାଇଥିବ, ତ ସେଇଟା କ୍ୟାନସେଲ୍ କରିଦେଲୁ। ଆମେ ଏବେ ମଲ୍ ଆସିଛୁ। ଦେଖିବା କିଛି ଭଲ ଲାଗିବ ବେଶୀ ଯଦି, ଭିଡ଼ ନହେଲେ ଏମିତି ହେଇଯାଇନି? ବୁଲାବୁଲି କରିକି ପଳେଇ ଆସିବୁ। କିଛି ଟାଇମ୍ ପରେ ହଜବେଣ୍ଡ ମୁଭି ଦେଖିବାକୁ ଯିବେ। ସେ ରାତିରେ ମୁଭି ପୁରା ଦେଖି ସତ। ଯାଆନ୍ତି ମୁଁ ଆଉ ଦିନ ମୁଁ ବେଳେ ଦିନରେ। ଯାଇଥିଲି ନା, ମୁଁ ତ ମୁଁ ଏତେ କ୍ୟାବ୍ ସ୍ଲୋ ଯିବି। ସ୍ଲୋ ମୁଁ ଏତେ କହୁଛି, ଜାଣିନି। ଆପଣମାନେ ବୋର୍ ହେଇଯାଉଥିବେ। ମୁଁ ଟିକେ ଚେଷ୍ଟା କରିବି କି ମୁଁ ଟିକେ ଫାଷ୍ଟ କହିବା ପାଇଁ। ଏବେ ତ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ମୋ ପାଇଁ ଏଇଟା ପୁରା ନୂଆ। ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ, ମୋତେ ସେମିତି ଲାଗୁଛି। ସେ ପବ୍ଲିକରେ ଭିଡ଼ିଓ କେମିତି ନିଅନ୍ତି? ଆମ ଦୁଇ ଜଣଙ୍କର ସପିଂ ହଉ କି ନ ହଉ, ହବ ଯଦି କିନ୍ତୁ ତାହେଲେ ତ ପୁଅର କେମିତି ନିହାତି ପ୍ୟାଣ୍ଟ ହବ। ଅଲଗା ଆଉ ସାର୍ଟ ଅଲଗା ଏମିତି ନେବାକୁ ପଡ଼ିବ। ଏଇଟା ଟିକେ ଡଲ୍ ଦେଖାଯିବନି? ୟେସ୍। ନା, ଠିକ୍ ତ ଅଛି କିନ୍ତୁ। ପ୍ୟାଣ୍ଟଟା ଟିକେ ଲମ୍ବା ଅଛି। दोनों हो गया आपका? देंगे, चलो। केमती କରୁଛି? क्या पेमेंट ये करेंगे? पेमेंट होने के बाद पहनना है आपको, अभी नहीं पहनना है, ठीक है? अभी हम पेमेंट होगा, फिर आप पहनना, ओके? ତାକୁ ଏବେ ପିନ୍ଧିବାର ଅଛି। ठीक है। ବହୁତ ଥର ଏମିତି ହେଇଛି, ସେ ଜମା ଡ୍ରେସ୍ ଖୋଲିବା ପାଇଁ ଚାହେଁନି। ଆମେ ଏମିତି ହିଁ ପେମେଣ୍ଟ କରୁ, ଏମିତି ହିଁ ସେଇଠି ସ୍କାନ୍ ହୁଏ। ତ ଏବେ ବି ସେ ଜମା ଖୋଲୁନି ଡ୍ରେସ୍। ତାକୁ ଯେତେ କହିଲେ ବି, ଯେତେ ମନେଇଲେ ବି ସେ ଶୁଣୁନି। ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧା ହବ। ଏଥିରେ ବି ସେ କାନ୍ଦିବ, ପିନ୍ଧିକି ରହିବି ବୋଲି। अच्छे से, अच्छे से, ଠିକ୍ ଅଛି ନା? ହଁ, ଠିକ୍ ଅଛି। Let's go. Come. And proceed towards the billing counter. Thank you to customers for shopping. Mirror ଦେଖିଲା ମାନେ ମୁଁ ଭିଡ଼ିଓ ଫଟୋ ତ ନିଏ ହିଁ ନିଏ। ମୋତେ ମିରର୍ ଏତେ ପସନ୍ଦ। ସୁନ୍ଦର ଦେଖାଯାଉଛି, କୁହ କହ। ଦେଖାଯାଉଛି ତ। ଆଉ ଭଲସେ ଟିକେ ତାରିଫ କର। ବହୁତ ସୁନ୍ଦର ଦେଖାଯାଉଛି। ମୋ ହଜବେଣ୍ଡକୁ ତାରିଫ କରିବା ବିଲକୁଲ ଆସେନି। 6 ବର୍ଷରେ ବୋଧେ ଥରେ ଦୁଇଥର ହିଁ ମୋତେ କହିଥିବେ କି ମୁଁ ସୁନ୍ଦର ଅଛି। ସେଟା ବି ମୁଁ ତାଙ୍କୁ ପଚାରି ପଚାରି। ଏବେ ଆମ ଟାଇମ୍ ହେଇଗଲା ରିଟର୍ନ କରିବାର। ଆଉ କିଛି ସମୟ ପରେ ହିଁ ମୁଭି ଷ୍ଟାର୍ଟ ହେଇଯାଇଥିବ, ତ ଆମେ ବହୁତ ଜଲ୍ଦି ଜଲ୍ଦି ଯାଉଛୁ। ଜଲ୍ଦି ପହଞ୍ଚିଗଲେ ହଜବେଣ୍ଡ ତାପରେ ଆମକୁ ଛାଡ଼ି ଦେଇକି ସେ ତାଙ୍କର ପଳେଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। Thank you.